ଜ୍ଞାନପୁଷ୍ପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିକାର ପ୍ରସଙ୍ଗ, ତାଙ୍କ ପାଇଁ ତୁମେ ଅଛ, ଏଥିଲାଗି କୃତଜ୍ଞ ରୁହ। ତୁମର ସଫଳତା କେବଳ ତୁମର ନୁହେଁ, ସବୁ ସଫଳତା ପଛରେ ବହୁ ଲୋକଙ୍କର ଅବଦାନ ଅଛି। ତୁମ ମା ବାପା ତୁମ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଯାହା କରିବା କଥା କରିଛନ୍ତି। ପାଦେ ପାଦେ ତୁମକୁ ଭାଇ, ଭଉଣୀ, ପୁରା ପରିବାର ସହଯୋଗ ମିଳିଛି। ଶିକ୍ଷକମାନେ ତୁମକୁ ଏଭଳି ଶିକ୍ଷା ଦେଇଛନ୍ତି, ଯାହାଫଳରେ ତୁମ ପାଇଁ ସମ୍ଭାବନାର ଅନେକ ବାଟ ଖୋଲିଯାଇଛି। ଜଣେ ଶିକ୍ଷକ ତାଙ୍କ ଛାତ୍ରର ଜୀବନ କେବଳ ସଜାଡ଼ିଛନ୍ତି ସଜାଡ଼ନ୍ତି ନାହିଁ, ତା ସହିତ ରାଷ୍ଟ୍ର ନିର୍ମାଣରେ ମାର୍ଗଦର୍ଶନ କରନ୍ତି। ନିଜ ବିଦ୍ୟାଳୟର ସ୍ନେହୀ କର୍ମଯୋଗୀମାନଙ୍କୁ ମନେ ପକାଅ, ଯେଉଁମାନେ ବିଦ୍ୟାଳୟ ସଫା ସୁତୁରା କରନ୍ତି, ବଗିଚାର ଯତ୍ନ ନିଅନ୍ତି। ପୁଣି ସେହି ଦର୍ଜି କଥା ଭାବ, ଯିଏ ତୁମର ପୋଷାକ ତିଆରି କରେ, ଯେଉଁ ବହି ଦୋକାନୀଠୁ ତୁମେ ବହି ଖାତା କିଣିଥାଅ। ତୁମେ ସ୍କୁଲ ବସ୍ର ସେଇ ଡ୍ରାଇଭର ଓ କଣ୍ଡକ୍ଟରକୁ ମନେ ପକାଅ, ଯେଉଁମାନେ ତୁମକୁ ବର୍ଷ ସାରା ନେବା ଆଣିବା କରୁଥିଲେ। ଯଦି ତୁମେ ହଷ୍ଟେଲରେ ରହୁଥାଅ, ତେବେ ତୁମକୁ ରୋଷେଇ କରି ଖାଇବାକୁ ଦେଉଥିବା ସେଇ ରୋଷେୟା କଥା ଭାବ। ଆଜି ତୁମେ ଯେଉଁଠି ଅଛ, ସେଠି ପହଞ୍ଚିବା ପାଇଁ ଏମାନେ ସହଯୋଗ ଓ ଆଶୀର୍ବାଦ କରିଛନ୍ତି। ସେଇ ଅଗଣିତ ଲୋକଙ୍କ ବିଷୟରେ ଭାବ, ଯେଉଁମାନଙ୍କୁ ତୁମେ କେବେ ବି ଭେଟି ନାହ, ଅଥଚ ତୁମ ଜୀବନ ଗଠନରେ ସେମାନଙ୍କର ଯଥେଷ୍ଟ ଯୋଗଦାନ ଅଛି। ସେଇ କୃଷକମାନେ, ଯେଉଁମାନେ ଲହୁ ଲୁହ ଏକ କରି ଶସ୍ୟ ଉତ୍ପାଦନ କରିଛନ୍ତି। ଯେଉଁ ଶ୍ରମିକ, ଯିଏ ଜଳି ପୋଡ଼ି ଯାଉଥିବା ଖରାରେ, ହାଡ଼ଥରା ଶୀତରେ ଗୋଟେ ପରେ ଗୋଟେ ଇଟା ଯୋଡ଼ି ତୁମେ ପଢ଼ୁଥିବା ବିଦ୍ୟାଳୟର ଗୃହକୁ ଛିଡ଼ା କରିଛନ୍ତି। ନା ନଥିବା ନାୟକମାନେ ହିଁ ଏ ଭାରତର ବାସ୍ତବ ନିର୍ମାତା। ଆମେ ସର୍ବଦା ସେମାନଙ୍କ ପ୍ରତି କୃତଜ୍ଞ ରହିବା ଉଚିତ।